ଆଉ ଓମକାର ସେଠାରେ ଅଛି ଦେଖିବାର थे बाबा अच्छा देखिए बाबा अच्छा बाबा उनका सब इतने सब भाई हाँ क्या सुतर हाँ हाँ कौन सा जिंदगी दीप बसैबा दीप बसै ସେଇଟା ଏଠି ଦେଖେଇଦେ ଶୁଆ ସେଠି ଗୋଟେ ମରିଯାଉଛି ଏଇଠି ମରି ପଡ଼ିଛି ମରିଯାଉଛି ସବୁ ଦେଖେଇ ଦେଇକି ଆମେ ଏଇଥର ଯାଉଛି ଦେଖିବା ବିକାଶରେ ବାହାରିଲୁ ଶିବ ଦର୍ଶନ କରିକି ଦେଖ